জন্ম পুণ্য ফলে মনুষ্য জন্ম মহি করে ইয়ে মনুষ্য জন্ম বাপা जो ଆମେ ପାଇଛେ ଇଏ କ'ଣ ପ୍ରଥମ ନାଇଁ ନାଇଁ ମଣିଷ ଯଦି ଏ ବୃତ୍ତାନ୍ତ ଟିକେ ବୁଝନ୍ତା ପାଠ ଶୁଣନ୍ତା ପ୍ରବଚନ ଶୁଣନ୍ତା ଇଏ ହାଡ଼ କାଟ ମାର ଆଉ ସଂସାରରେ ଚାଲନ୍ତାନି ମଣିଷ ବେଳେ ବେଳେ କହୁଛି ହଁ ଆସିଛି ଦିନେ ଯିବି ଦିନେ କେତେ ଶସ୍ତାରେ ସେ କହୁଛି କେତେ ପରିଶ୍ରମ କରିବେ ମନୁଷ୍ୟ ଆସିକି ସଂସାରକୁ ଭାଇ ଜାଣିବା ମଣିଷଙ୍କ ବନ୍ଧୁ ଅନେକ ଜନ୍ମ କ'ଣ ଅନେକ ଜନ୍ମ ଇଏ ମଣିଷର ପୂର୍ବରୁ ଆଉ କେତେ ଗୁଡ଼ିଏ ଜନ୍ମକୁ ଆମେ ଅତିବାହିତ କରି ଏ ସଂସାରକୁ ଆସିଛେ ତାହେଲେ କୋଉ କୋଉ ଜନ୍ମ ଅତିବାହିତ କଲେ କେତେ ଜନ୍ମ ସନ୍ଥ ତୁଳସୀଦାସ ରାମଚରିତ ମାନସ ସୁନ୍ଦର ଭାବରେ କହିଲେ ହଳିଆ କରଲା ଗଜାର ଚଉରାଶେ ମଣିଷର ପୂର୍ବରୁ ଆମେ 84 ଲକ୍ଷ ଯୋନି ଭ୍ରମଣ କରି ପୁଣ୍ୟ ଅର୍ଜନ କରିବାରୁ ଶେଷରେ ପାଇଲେ ଦୁର୍ଲଭ ମଣିଷ ଜନ୍ମ ଆଜ୍ଞା ପ୍ରକୃତରେ କ'ଣ ମଣିଷ ଦୁର୍ଲଭ ସୁର ଭାଇ ନା ଆପଣ କହିଲେ କେତେ କେତେ ପାରାବଳଙ୍କୁ ଆମେ ଦେଖିଲୁଣି କେହି ଏକଥା କହି ନାହାନ୍ତି ଭାଗବତ ଜଗନ୍ନାଥ ଦାସ କହିଲେ ଦୁର୍ଲଭ ନର କଳେ ବର ନରକ ନିସ୍ତାରଣ ମଣିଷ ଶରୀର ଦୁର୍ଲଭ ବୋଲିକି ଭାଗବତ କହିଲା ମହାପୁରାଣ ୟାକୁ କିନ୍ତୁ ଆପଣ ମାନିବେ କାହିଁକି ଆମେ ଆଗ ଅନୁଭବ କରିବା କଥାଟା କେତେ ଦୂର ଠିକ ସୁର ଭାଇ ଜାତୀୟ ପଶୁ କିଏ ଆଜ୍ଞା ବାଘଟା ମରିଯିବା ପରେ ଏ ସଂସାରରେ ତାର କିଛି ଦାମ ଅଛି ମୂଲ୍ୟ ଅଛି ତାର ଚମଡ଼ା ବିକ୍ରି ହଉଛି ଦାମ ଅଛି ଏଇ ମଣିଷ ଚମଡ଼ାକୁ କିଣୁଛି ତା ନିଶ ବିକ୍ରି ହଉଛି ତା ଦାନ୍ତ ବିକ୍ରି ହଉଛି ଏଇ ମଣିଷ ତା ଦାନ୍ତ ନେଇ ରୂପାରେ ସୁବର୍ଣ୍ଣରେ ତିଆରି କରି ବେକରେ ଲଗାଉଛି ଆନ୍ଧ୍ରା ମାଛ 15 ଦିନ ପରେ ଯଦି ବୋଲଗଡ଼ ବଜାରରେ ପହଞ୍ଚିଏ ପଚା ମାଛ ବରଫ ଦିଆ 180 ତଳେ ପଡୁଛି ତାହେଲେ ମଣିଷ ଯଦି ଶ୍ରେଷ୍ଠ ଯିବ ଇଏ ମରିଯିବା ପରେ ମଣିଷଟା ତା କେଶ କିଏ କିଣିବ ତା ଚମଡ଼ା କିଏ କିଣୁଛି କିଣୁନାହାନ୍ତି ତା ଦାନ୍ତ କିଏ ଲକେଟ କରୁଛି ତାହେଲେ କେମିତି ବାପା ଆମେ କହିବା ଦୁର୍ଲଭ ବୋଲି ଆପଣ ମାନେ ବିଚାର କରନ୍ତୁ ଭାଗବତ କହିଲା ମଣିଷ ଦୁର୍ଲଭ ଆଏ ପଶୁ ପକ୍ଷୀ ମରିଗଲେ ତାର ମୂଲ୍ୟ ରହିଲା ମଣିଷଟା ମରିଗଲେ ତାକୁ କେହି ଆଖରେ ଚାହିଁବେନି ରୁମାଲ ଦେଇକି ନାକରେ ଚାଲିବେ ଗାଈ ଏଠି ଗୋଟେ ଜୀବ ଅଛି ତାର ଦାମ ଅଛି ନା ତା ଚମଡ଼ାର ଦାମ ଅଛି ବିକ୍ରି ହଉଛି ତିଆରି ହଉଛି ତା ଶିଙ୍ଗର ଦାମ ଅଛି ଶିଙ୍ଗ ପାନିଆ ହଉଛି ତା ରୁମେକର ଦେବତା ଗୋଟିଏ ଗୋଟେ ତା କ୍ଷୀର ମୂଲ୍ୟ ଅଛି ତା କ୍ଷୀର ପିଇଲେ ଭିଟାମିନ ଅଧିକ ତା ମୂତ୍ରର ଦାମ ଅଛି ଗଛ ମୂଳେ ମଧ୍ୟ ଢାଳିଦେବ ଏଇଟା ଭଲ ହବ ତା ଗୋବରର ଦାମ ଅଛି ବିଲରେ ଖତ ହେଇକି ଲାଗୁଛି ମା ମାନେ ତାକୁ ଗୋବର ପାଣି କରି ଘର ଦ୍ୱାରା ପକଉଛନ୍ତି ଘର ପବିତ୍ର ହଉଛି ଆଜ୍ଞା ମଣିଷ ଗୋବର କିଏ ଗୋବର ପାଣି କରିକି ପକଉଛି କଥା ବୋଧେ କହିବ ବୋଲିକି ଗড়େଇ ଗড়େଇ ଚାଲିଛି କହିଲା ମଣିଷ ଗୋବର କିଏ ଘରେ ଲିଖୁଛି ତା ବୋଲି କହିଲା ଆଜ୍ଞା ଭାଗବତ ବାପା ଭୁଲ ହବନି ନାଇଁ ଭାଗବତ ଠିକ ଖାଲି ଜନ୍ମ ହେଇଗଲା